କାଲି ଥିଲା ଜାଗର ମହାଶିବରାତ୍ରି। ମୁଁ ତ ଉପବାସ କରେନି, ଫିର ବି ମନ୍ଦିର ଯାଇକି ଦୀପଟେ ଜାଳେ, ଫଳମୂଳ ଖାଇକି ରହେ। ରାତି 9ଟା ବାଜିଲାଣି, ଭୋକ ଆଉ ସମ୍ଭାଳି ହେଲା। ବାହାରି ପଡିଲି ଚିଲି ପରଟା ବନେଇବାକୁ। ରୁହ ଭାବୁଛୁ କି ପୁଅ ପିଲା ରୋଟି ପରଟା ଆସିବନି ବୋଲି? ଆରେ ଇଏ ସବୁ ପରେ ମୁଁ ଗୋଟେ ହାତ ପକେଟ ରେ ପୁରେଇକି ବି କରିଦେବି। ଅଟାରେ ପାଣି ପକେଇକି ଟିକେ ଡୋ ଟା ବନେଇଦବା। ଏଇଠି ଆସିଲା କରାମତି, ବାସ୍ ଏବେ ରେଡି। ଗୋଲି କରିଦେଲି, ଏବେ ବେଲିଆ ପାଳି। ଏଇ ଜାଗାରେ ସୃଷ୍ଟି ହୁଏ ମାନଚିତ୍ର। ନା ମୋର କିନ୍ତୁ ସେ ଭୁଲ ହବନି। ମୁଁ ପୁରା ଚାନ୍ଦର ଚାନ୍ଦିନୀ ଭଳି ଗୋଲ କରିଦେବି। ଏଇ ଦେଖୁନ ପୁରା ଗୋଲ। ଏବେ ଚିନି ଦେଇକି ପୁରା ଭଲ ଭାବରେ ତାକୁ ସିଲ୍ କରିଦେଲି। ତାପରେ ଗଲା କଢେଇକୁ ଗଲା ପରେ ଦେଶୀ ଘିଅ ଟିକେ ପକେଇ ଓଲଟେଇ ଉଲଟା ଦେଇ, ବାସ୍ ପ୍ରଥମ ମୋର ପରଟା ରେଡି। ଏଇ 1 ନମ୍ବର, ଏଇ ଆସିଲା 2 ନମ୍ବର, ଏଇ ଆସିଗଲା 3 ନମ୍ବର, ଏଇ 4 ନମ୍ବର, ଆଉ ଆସିଗଲା 5 ନମ୍ବର। ପରଟା ରେଡି। ଏବେ ଚାଲିଗଲି ଆଉ ଥରେ ଠାକୁର ଦର୍ଶନ ପାଇଁ। ଦୀପ ଜାଳି ମୁଣ୍ଡିଆଟେ ପକେଇଦେଲି, ଆଶୀର୍ବାଦ ଟା ନେଇ ଆସି ବସିଗଲି ଗିଳିବାକୁ। ଗୋଟେ କରିକି ସବୁ ଖତମ। ଯାହାହେଲେ ବି ବନେଇଛି କିଏ? ଟେଷ୍ଟି ତ ହବ ନା।